ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ମୁଁ ପୋଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ ବିଷୟରେ କହିବି। କାର୍ତ୍ତିକ ମାସର ପୂର୍ଣ୍ଣିମା 8 ଦିନ ପରେ ପ୍ରଥମାଷ୍ଟମୀ ପଡ଼ିଥାଏ। ପୂର୍ଣ୍ଣିମାର ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ କରିଥାଏ। ସେଦିନ ଆମେ କ'ଣ କରିଥାଉ ନା, ପ୍ରଥମ ଦିନ ଅଷ୍ଟମୀ ଦିନ ଆମେ ଧାନକୁ ପୂଜା କରିଥାଉ। ଯେହେତୁ ମାର୍ଗଶିର ମାସ ଆସିଯାଇଥାଏ, ପୋଢ଼ୁଆ ଅଷ୍ଟମୀ ନ ଗଲେ, ଅଲକ୍ଷ୍ମୀଙ୍କ ପୂଜା ନହେଲେ, କହନ୍ତି ପ୍ରଥମ ଅଷ୍ଟମୀ ନଗଲେ ମାଆଙ୍କର ମାଣ ବସେ ନାହିଁ। ତେଣୁ ଆମେମାନେ ପ୍ରଥମାଷ୍ଟମୀ ଦିନ ଆମେ ପୂର୍ବପୁରୁଷରୁ ରହିଛି, ଆମର ବଡ଼ ପିଲାମାନଙ୍କୁ, ପ୍ରଥମାଷ୍ଟମୀ ବଡ଼ ସନ୍ତାନମାନଙ୍କୁ କଳସ ବସାଇ ଆଉ ପ୍ରଥମାଷ୍ଟମୀ ଦିନ ଦିନ ପୂର୍ବରୁ ଆମେ ମୂଳା ଖାଇନଥାଉ। ତେଣୁ ସେଦିନ ମୂଳାକୁ ପୂଜା କରାଯାଏ ବା ମୂଳାକୁ କଳସ ବସାଇ ମୂଳା ଦେଇ ତରକାରୀ କରାଯାଏ, ଏଣ୍ଡୁରି ପିଠା ପୂଜା କରାଯାଏ, ବଡ଼ ସନ୍ତାନକୁ ବନ୍ଦାପନା କରାଯାଇଥାଏ। ଯିଏକି ଆମର କୁଳର ପ୍ରଥମ ସନ୍ତାନ, ଯିଏକି ବାପାର ତିନି ପୁରୁଷ, ମାଆର ତିନି ପୁରୁଷକୁ ଉଦ୍ଧାର କରେ ବୋଲି, ତିଳତର୍ପଣ ଦେଇଥାଏ ବୋଲି ଶାସ୍ତ୍ର ପ୍ରମାଣରେ କହିଛନ୍ତି। ତେଣୁ ଆମେ ପ୍ରଥମାଷ୍ଟମୀକୁ ଭଲ ରୂପେ ପାଳନ କରିଥାଉ। ସେଦିନ ଆମେ ପ୍ରଥମାଷ୍ଟମୀରେ ପ୍ରଥମ ଧାନକୁ ଆମେ ପୂଜା କରାଯାଏ। ତାପରେ ଯାଇ ପ୍ରଥମାଷ୍ଟମୀ ଗଲେ ଆମେ ମଣେ ମାଣ ବସେଇଥାଉ। ତେଣୁ ଆପଣମାନେ ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନକୁ ପୂଜା କରନ୍ତୁ ଏବଂ କଳସ ବସାଇ ପୂଜା କରନ୍ତୁ। ଯେତେବେଳେ ଛୁଆ ବର୍ଷକର ହେଇଯାଏ, ବର୍ଷକ ପରେ ଯେଉଁ ପୋଢ଼ୁଆ ଅଷ୍ଟମୀ ପଡ଼େ, ଛୋଟ ଛୁଆଙ୍କୁ ପ୍ରଥମରେ ପୋଢ଼ୁଆ ଅଷ୍ଟମୀରେ ପ୍ରଥମ କରି ପୂଜା କରାଯାଏ। ବର୍ଷକ ପରେ ପୂଜା କରାଯାଏ। ବର୍ଷେ ହେଇଗଲା ପରେ ତାପରେ ଯେଉଁ ପ୍ରଥମାଷ୍ଟମୀ ପଡ଼ିଥାଏ, ସେଦିନ ପ୍ରଥମାଷ୍ଟମୀରେ ପ୍ରଥମ ଛୁଆକୁ ପୂଜା କରାଯାଏ। କିପରି ପୂଜା କରାଯାଏ? ନୂଆ ହଳଦୀ ଆସେ। ନୂଆ ହଳଦୀରେ ପିଲାମାନଙ୍କୁ ରାତିରୁ ଉଠିକିରି ଗାଧୋଇ ଦିଆଯାଏ, ପାଟ ଲୁଗା ପିନ୍ଧାଯାଏ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମିଷ୍ଟ, ଦହି, କ୍ଷୀର, କ୍ଷୀରି, ପିଠା, ପୁରୀ, ଛେନା, ତରକାରୀ, କ୍ଷୀରି, ବିଭିନ୍ନ ପ୍ରକାର ପିଠା, ମିଠା, ଲଡ଼ୁ, ବିଭିନ୍ନ ପ୍ରକାର ରାତିରୁ ଉଠି ନୂଆ ଧାନରେ ନୂଆ ଧାନ ପକାଇକିରି ପିଠା ତିଆରି କରି ବଡ଼ ପୁଅକୁ ବନ୍ଦାପନା କରି ପୂଜା କରାଯାଏ। ତେଣୁ ଆମର ପ୍ରଥମାଷ୍ଟମୀ, ଭଗବାନ ଜଗନ୍ନାଥ ମଧ୍ୟ ପ୍ରଥମାଷ୍ଟମୀ ଦିନ ପୋଢ଼ୁଆ ହୋଇଥାନ୍ତି। ପ୍ରଭୁ ଲିଙ୍ଗରାଜ ମଧ୍ୟ ପ୍ରଥମାଷ୍ଟମୀ ଦିନ ପୂଜା ହୋଇଥାନ୍ତି। ଏସବୁ ମାମୁଁ ଘର ଆସେ ବୋଲି ଶାସ୍ତ୍ର ପ୍ରଣାମର ପ୍ରମାଣ ରହିଛି। ଯେହେତୁ ମାମୁଁ ହେଉଛି ଦ୍ୱିତୀୟ ମା, ଦୁଇଟା ମାଆର ମା ହେଲା ଗୋଟିଏ ମା, ଆଉ ମାମୁଁ ହେଲା ଦ୍ୱିତୀୟ ମା। ମାମୁଁ ଘରୁ ସବୁ ଜିନିଷ ଆସିଥାଏ। ତେଣୁ ମାମୁଁ ଘର ଲୋକ ମଧ୍ୟ ପୋଢ଼ୁଆ ଅଷ୍ଟମୀକୁ ଭଲ ରୂପେ ପାଳନ କରିଥାନ୍ତି ଆଉ ଝିଅ ଘରକୁ ଭଲ ଦାନ ଦେଇଥାନ୍ତି। ତେଣୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।